2023 ଆରମ୍ଭ ହେଲାଣି ପ୍ରସ୍ତୁତି। କେଉଁଠି ଡିଜେ ନାଇଟ୍ ପାଇଁ ପ୍ରସ୍ତୁତି ଚାଲିଛି ତ ଆଉ କେଉଁଠି ପିକନିକ୍ର, ସମସ୍ତେ ବେଶ ଆଗ୍ରହ ଆଉ ଉତ୍ସାହର ସହ 2023କୁ ଅପେକ୍ଷା କରିଛନ୍ତି। ତେବେ ଏହି ନୂଆ ବର୍ଷ ପାଇଁ ଚାଲିଛି ବିଭିନ୍ନ ପ୍ରକାର ନୂଆ ନୂଆ ଖାଦ୍ୟର ପ୍ରସ୍ତୁତି, କାରଣ କୌଣସି ଏକ ଉତ୍ସବରେ ଖାଦ୍ୟ ନ ରହିଲେ ଉତ୍ସବ ଫିକା ଫିକା ଲାଗେ। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ଖାଦ୍ୟ ଆପଣଙ୍କ ନୂଆବର୍ଷ ପ୍ରସ୍ତୁତି ତାଲିକାରେ ଯୋଡ଼ିବେ। ଖାଦ୍ୟର ନାଁ କହିଲେ ପ୍ରଥମେ ଆସେ ବିରିୟାନୀ। ବିରିୟାନୀ ସବୁ ଫେଷ୍ଟିଭାଲରେ ଲୋକଙ୍କ ପ୍ରଥମ ପସନ୍ଦ। ଆପଣ ବିରିୟାନୀକୁ ନିଜ ପସନ୍ଦ ତାଲିକାରେ ଯୋଡ଼ିପାରିବେ। ନିଜ ରୁଚି ଅନୁଯାୟୀ ଆପଣ ମଟନ, ଚିକେନ୍ କିମ୍ବା ପନିର ବିରିୟାନୀ ପ୍ରସ୍ତୁତ କରି ଖାଇପାରିବେ, ଯାହା ଆପଣଙ୍କ ନୂଆବର୍ଷ ଉତ୍ସବରେ ଆହୁରି ଚାର୍ ଚାନ୍ଦ ଲଗାଇଦେବ। ସେମିତି ଆଉ ଏକ ରେସିପି ହେଉଛି ଚିଜ୍ ଫଣ୍ଡ୍ୟୁ ରେସିପି। ଏହି ଖାଦ୍ୟ ମଧ୍ୟ ପସନ୍ଦିତା ଖାଦ୍ୟ ମଧ୍ୟରୁ ଅନ୍ୟତମ। ବ୍ରେଡ୍, ବେବି ପଟାଟୋ ଏବଂ ସେଓରେ ତିଆରି ହୁଏ ଏହି ରେସିପି, ଯାହାକୁ ଅନେକ ଲୋକ ସ୍ନାକ୍ସରେ ଖାଇବାକୁ ପସନ୍ଦ କରିଥାନ୍ତି ଏବଂ କୌଣସି ଉତ୍ସବରେ ଏହାର ଚାହିଦା ମଧ୍ୟ ବେଶ୍ ଅଧିକ ଥାଏ। ରାଭା କେକ୍ ଗହମ, ଅଟା ଏବଂ ସୁଜିରୁ ପ୍ରସ୍ତୁତ ହୁଏ ଏହି ଖାଦ୍ୟ, ଯେଉଁ କେକ୍ର ସ୍ୱାଦ ବେଶ୍ ନିଆରା। ଏହା ଏକ ସୁନ୍ଦର ଏବଂ ସାଧାରଣ ରେସିପି, ଯାହାକୁ ଆପଣ ଆପଣଙ୍କ ଉତ୍ସବ ପାଇଁ ପ୍ରସ୍ତୁତ କରିପାରିବେ। ସେମିତି ଆଉ ଏକ ରେସିପି ହେଉଛି ଚିଜ୍ ବ୍ରେଡ୍ ରୋଲ୍। ଏହି ଖାଦ୍ୟର ନାଁ ଶୁଣିବା ମାତ୍ରେ ଅନେକଙ୍କ ମୁହଁରେ ପାଣି ଆସିଯାଏ। ପିଜ୍ଜା ଏବଂ ବ୍ରେଡ୍ ରୋଲ୍ର ମିଶ୍ରଣରେ ଏହି ଖାଦ୍ୟ ପ୍ରସ୍ତୁତ ହୁଏ। ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ହେଉଛି ଏହି ଚିଜ୍ ବ୍ରେଡ୍ ରୋଲ୍। ସେହିପରି ଆଉ ଏକ ରେସିପି ହେଉଛି ଭେଜିଟେବଲ୍ କୁର୍ମା। ଏହି ଖାଦ୍ୟ ସାଧାରଣତଃ ଶାକାହାରୀ ଲୋକମାନଙ୍କର ପ୍ରଥମ ପସନ୍ଦ, ଯେଉଁଥିରେ ବିଭିନ୍ନ ପ୍ରକାର ପନିପରିବା ପକାଯାଇ ଏକ କ୍ରିମି ସସ୍ ଦିଆଯାଏ। ଏହାକୁ ଆପଣ ଭାତ କିମ୍ବା ରୁଟିରେ ଖାଇପାରିବେ। ନୂଆ ବର୍ଷ ପାଇଁ ଆପଣ ଏହିସବୁ ଖାଦ୍ୟକୁ ନିଜ ତାଲିକାରେ ଅନ୍ତର୍ଭୁକ୍ତ କରିପାରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।